पूरा मैंने थर्ड ग्रेड मैं ताठर खराब कौटी ना घोड़ा तो माछ आदर माछ भी पड़ी गोटे आलु सीझा वगैरह भाया भी हायाबुसाटा एटा मैंने स्पेशल ओकेजन में सब बाहर बुझिपाल तो नमस्ते भाई और बहनों हे आईले जेना बाबू हे आईले जेना बाबू सला पकी घंटी देले हेलो हाय नमस्कार केमती छन समस्त आशा करे कि समस्त बलर थिबे मु सूरज आपन गोटे नुआ ब्लॉग को स्वागत करूची। तो आज हूँ शुक्रवार आ टाइम अभी है 5:55 जस्ट मोर जो कॉलेज अच्छे तो उठे पड़ू आउ कॉलेज विषय कह कॉलेज विषय कि जानते डिटेल्ड ब्लॉग जो गोटे दरकार आप कहले मुझे देखेबी ना रजत तुम देखे बोर करेन। तो आज हूँ तो भिडियोटा टी सर्ट हो पे कारण अबिका मुझे कलेज गले मैंने पाखापाखी 9 बेलू जी 9 बेलू गले आसला बेलू 12 गोटे हो आ आज तो शुक्रवार मान तो हो गाँ आईस फैंस खिया पिया हम यही सब कथा। तो रविवार दिन आम गोटे बढ़िया भिड हो मानने तुम देखने तुम मन खुशी हो पूरा अथेन्टिक आइटम सब मुझे रिभिल करदे मटन उपर ही सब आस मैं मटन देशी कुकुड़ा मानते घो घा आइटम गोटे आसो आउ मन टे दुख हो जाए भावुँ भिडियोटा पकेबी कारण अलरेडी मैंने मुझे तो ब्लॉग चैनल छाड़ दे तो लोक कॉपी करी अलरेडी भिडियो छाड़ सारे तो दे छाड़ मुगुरा उपर मुंड खेल किसी लाभ ना कारण मुझे जानी मो टा मैंने रेडी अच्छा मो भी मैंने रेडी अच्छा मो भिड देखिए तो हाँ तो आउ गोटे कथा हूँ कि मुझ जो व्वाचटा किनी मिशो रू समस्ते कहते हैं जो 184 टकर फास्ट ट्राक तो समस्ते कहते भाई तक लिंक पाऊनि ये पाने से पाने तो जदि हम मुझे भिडियो आगू तुम पूरा डिटेल्ड कहीदेवी तुम्हें केम से किनपर तो अबिका मुझे कलेज जी रेडी होगी आदि कलेज ब्लग गोटे दरकार खाली गोटे कमेंट आउे अच्छे तो तुम गोटे कमेंट कर दिव सांगे सांगे नहीं आस यही कथा हूँ कथा तो लाइक सेयार सब्सक्राइब प्लीज कर दिखुद सब्सक्राइब तो जहाँ भी करके जातु जदि बढ़ आपको टी भी भल लगुच तो बाकी चलो देखिए कौन आम सब प्रिपेरेसन होबिका तापर कलेज जीवा जी कहीं मैंने एत कुहुड़ी ना कितु ठीक ठाक अच्छे मैंने नर्माल अच्छे पगटा आज 5 काली 5 भर डिफरेन्स मैंने बहुत आज टोटाल कुहुड़ी ना का बहुत कुहुड़ी थी आई मेले 7:30 तुम देखी पड़ो तो मुझे कलेज जावाई पूरा रेडी कर तो कलेज जावा पूर्व मुझे किसी खाई जाए बुझिपाल मैं खाई गल मैं पेटा बड़ देखा ना तो से गोटे अच्छे आम ORS काइंड ऑफ मैंने ORS नुह काइंड ऑफ है मैंने लिखाई ORSL से आर आम कौन जाना आपोलो फार्मेसी रू आनी मोर कि असुविधा है कि पीदे गोटे जा पेट थंडा रो बुझे समय हूँ 8:32 भितर आम पखापाखी घर सब कम सरले मछटा थी एटा आम सब मरकारी सब आइटम गुरा ये बोलते कड़े बस कौन मछ बाज ना मसला बस मसला कस मसला भी बोलते हैं क्षीरटा ये कौन डाली ना काल तरकारी एटा काल तरकारी आमर एटा पखाल भात एटा गरम भात तापर मसला से ग्राइंडर में थुआई तो अलरेडी सब हो सारे कि मुझे खाबी आज कलेज कलेज जाइए आईले तापर टे आराम से बस खिया पिया करवा आज कल तरकारी हम ना भजा भजा ये पखाड़ हम आम तरकारी हूँ सोरस मसला ना ये ठीक अच्छे सब कथ कलेज आसे आसला कथबा समय हो 8:50 तो आम पूरा रेडी अभी जी कलेज कलेज आसला बाकी जगह कथबार्ता होगी आदि कलेज ब्लग दरकार गोटे खाली कमेंट हुए जी गोटे कमेंट कर दिखुं आज जी कलेज ब्लगटा देखिए आस तुम जाऊ कलेज सी यू ऑल सून समय हूँ 3:02 आसिक अभी कलेज पहुँचली गाड़ी टाइट पार्क ये जगह एक्चुअली आम कार रही है तो से जगह एमती कराला कार्टा आम सेपट घर अच्छी तो गाड़ी टा पार्क करदेली करदे जा घर को जी देखा खिया पिया कर नर्माल जब गोटे दिन मुझे कलेज जाइए आईली तो दिन भितर से कलेज नहीं सरगला ये हूँ कथ 3 बाजिले तुम देखी पड़ थोड़े देख 3 बाजिले मुझे जाइए के 9:45 समथिंग तो से किसी खिया पिया 3 बाजिले भोक गला जाए देखे कौन खाइक तो मुझे देखी थी कौन खाइक होता आउ थे तो देखीद भात हो सारी एटा क्षीरटा कौन गोटे थी ओह माछ तरकारीटा आज पूरा नंगा है लाइटा पड़ी देखु एमती देखा जा मैंने अलग प्रकार माछ तरकारी गोटे पूरा नंगा माछ तरकारी तापर समस्त खाई सारे तापर कौन चूना माछ भी थुआई आ सपटे टे काकुड़ी फाकुड़ थुआई मुझे खाइबी तो यही हूँ कथा जाऊँ फ्रेश हो खाइबा बाढ़े तापर कथा।
ପିକା ଫାଇନାଲି ଖିଆପିଆ ସରିଲା, ସମୟ ହେଉଛି 4 ହବ ବୁଝିପାରିଲ ତ, 3 ବେଳେ ମୁଁ ଆସିଥିଲି, 4 ମୁଁ ଅଧଘଣ୍ଟା ଟିକେ ବସିକି ଆରାମସେ ମୁଁ ଟିକେ ଖାଏ, ଗୋଟେ ଖାଇବାଟା ଟାଇମ୍ ନେଇ ଖାଏ। ଆଉ ତମେ ଜାଣିଛ ଖାଇସାରିଲା ପରେ ଗୋଟେ ମାତ୍ର କାମ ହେଉଛି ମାଲ୍ ମାରିବ, ତ ଅବେ ଯାଉଛି ମୁଁ ମାଲ୍ଟା ଆଣି, ମୁଁ ମାଲ୍ଟା ପାଖାପାଖି ମାନେ ସେ ସ୍ପ୍ରାଇଟ୍ଟା ଯେବେ ଆଣିଥିଲି ତା ପୂର୍ବରୁ ଏ ମାଲ୍ଟା ପଡ଼ିଛି, ତମେ ତ ଦେଖିଥିବ ମୁଁ ଯେତେବେଳେ ସ୍ପ୍ରାଇଟ୍ କାଢ଼ିଲେ ମାଲ୍ଟା ଥିଲା, ତ ଏ ମାଲ୍ଟା କ'ଣ ଚାଲ ଦେଖିବ ହେଉଛି ସେଇଟା ହେଲା କି। ଏଇଟା ବି ସେମିତି ମାନେ ସେ ସ୍ପ୍ରାଇଟ୍ ପୂର୍ବରୁ ଏଇଟା ଆଇଛି, କିନ୍ତୁ କେବେ ଆଇଛି ମୋର ମନେ ନାହିଁ। ଏଇଟା ମିନିମମ୍ ଆମ ଘରେ ଅଛି ବୋଧେ 1947 କି ତା ପୂର୍ବରୁ, ମାନେ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଏଇଟା ଅଛି ଆମ ଘରେ, ତ ଆକୁ ଟିକେ ପିଇଦେବା ଆଉ। ତମେ ତ ଜାଣିଛ ଖାଇଲା ପରେ ଟିକେ ମାଲ୍ ନମାଇଲେ ଭଲ ଲାଗେ ନାହିଁ ଜମା, ତ ଏଇଟା ଟିକେ ପିଇଦେବା ଆଉ। ମାନେ କଥା ହେଉଛି ମାନେ ମୁଁ କ'ଣ ପାଇଁ ଆଣିକି ବେଶୀ ଦାମ ରଖିଥାଏ, ମାନେ ମୁଁ ରଖିଥାଏ କିନ୍ତୁ ପିଇବାକୁ କାହିଁ ଇଚ୍ଛା ହୁଏନି କହିଲ, ମାନେ ନୂଆ ବୋତଲଟା ତ ମାନେ ଖୋଲିବାକୁ ଇଚ୍ଛା ହୁଏନି। ମୁଁ ବାହାରେ ତମେ ଦେଖିଛ ମୁଁ ଗଲେ 12 ଗୋଟେ କିଣିକି ପିଇଦିଏ 10, କିନ୍ତୁ ଘରକୁ ଆଣିଲେ ମାନେ କ'ଣ ପାଇଁ ତ ଗୋଟେ ଖୋଲିବାକୁ ଇଚ୍ଛା ହୁଏନି ଆଉ, ଏଇ ହେଉଛି କଥା। ତ ଏଇଥିପାଇଁ ମାନେ 1947 ଠିକ୍ କରି ତ 47 ହଁ, ତ 47 ମସିହାର ଏଇଟା ହେଉଛି ସ୍ପ୍ରାଇଟ୍। 1947 ମସିହାର ସ୍ପ୍ରାଇଟ୍ ବି ହେଲା ପେଟ ଖରାପ, ଏଇଭଳିଆ ଗୋଟେ ଷ୍ଟୋରି ପକେଇଦେବା ଆଉ। ଘଣ୍ଟାଟା ଆଣିଥିଲି ମାନେ ବହୁତ ଲୋକଙ୍କର ଇଚ୍ଛା କି ସେ ଫାଷ୍ଟ ଟ୍ରାକ୍ ଘଣ୍ଟାଟା ମୁଁ କେଉଁଠୁ ଆଣିଥିଲି, ତ ତମକୁ ମୁଁ ପ୍ରଥମ କଥା କହିଦେଉଛି କି ସେଟା ଫାଷ୍ଟ ଟ୍ରାକ୍ କିନ୍ତୁ ଫାଷ୍ଟ କପି, ମାନେ ଅରିଜିନାଲ ଫାଷ୍ଟ ଟ୍ରାକ୍ ସେଟା ନୁହଁ, ସେଟା କିନ୍ତୁ ଫାଷ୍ଟ ଟ୍ରାକ୍, ମାନେ କେଉଁ ଶଳାଟି କହିପାରିବନି କି ସେଟା ଡୁପ୍ଲିକେଟ୍, ଅଣ୍ଟିଲ ଆଣ୍ଡ ଅନ୍ଲେସ୍ ସିଏ ସେଇଟାକୁ 2 ହାତରେ ନ ଧରିଛି। କାରଣ ନର୍ମାଲ ଫାଷ୍ଟ ଟ୍ରାକ୍ ଘଣ୍ଟା ତମେ ଜାଣିଛ ସେଇଟା ହେଉଛି ବହୁତ ଓଜନ, ମାନେ ପ୍ରାୟତଃ ଓଜନ ବହୁତ ଓଜନ, ଆଉ ନର୍ମାଲ ତମେ ଡୁପ୍ଲିକେଟ୍ ଧରିଲେ ଜାଣିଯିବ, କିନ୍ତୁ ଦେଖିଲେ ମୁଁ କହୁଛି କେଉଁ ବୈଜ୍ଞାନିକ ବି କହିପାରିବନି ସେଇଟା ଫାଷ୍ଟ ଟ୍ରାକ୍ ୱାଚ୍ ନୁହଁ ବୋଲି, ବୁଝିପାରିଲ। ତ ଏଇ ହେଉଛି କଥା, ମୁଁ ସେଇଟା କ'ଣ କେମିତି ଅର୍ଡ଼ର କଲି ମୁଁ ଏବେ ତମକୁ ଡିଟେଲ୍ସ ଗୋଟେ ଭିଡ଼ିଓ କରୁଛି, ଅବିକା ସାଙ୍ଗେ ସାଙ୍ଗେ ତମେ ଦେଖିଦିଅ ଆରାମସେ ବୁଝିଯିବ, ଆଉ ମଗେଇ ଦିଅ, ମଗେଇକି ଏନ୍ଜୟ କର। ଆଜି ରାତିରେ ମମି କ'ଣ କହୁଛି, ସେ ଯେଉଁ ଆମର ସିଝା ବଗରା ହୁଏ ତା ଦେହରେ କ'ଣ ଦୁଇଟା ପୋହଳା ମାଛ ପକେଇକି କ'ଣ ଗୋଟେ ତରକାରୀ କରିବ ବୋଲି କହୁଛି ହେଲା, ତ ମୁଁ ସେଇଟା ତ ଠିକ୍ସେ ଜାଣିନାହିଁ କ'ଣ ସେ କରୁ, ଦେଖିବା କ'ଣ କରୁଛି। ତା ପର କଥା ହେଉଛି ମାନେ ଆଜି ଆମେ ମାନେ ଆଜିଠାରୁ ଆମେ Q&A କରିବା, ବୁଝିପାରିଲ। ତ ଏଇ ଭିଡ଼ିଓରେ ହିଁ ତମର ଯାହା ବି କ୍ୱେଶ୍ଚିନ୍ ଅଛି ତମେ ମୋତେ କୁହ, ଆଉ ପର ଭିଡ଼ିଓଟା Q&A ଭିଡ଼ିଓ ହିଁ ହେବ। ଦେଖ ଆର ମେନ୍ ଚ୍ୟାନେଲରେ ମୁଁ କହିଥିଲି କିନ୍ତୁ କରିପାରିଲିନି, କ'ଣ ପାଇଁ ନା ମେନ୍ ଚ୍ୟାନେଲରେ ଯଦି ମୁଁ Q&A ହେରିକା ପଢ଼ ପକାଉଛି ମାନେ ତ ଲୋକ ଟିକେ ଇଣ୍ଟରେଷ୍ଟ ହେବେନି, ବୁଝିପାରିଲ। କିନ୍ତୁ ଆମ ବ୍ଲଗିଂ ଚ୍ୟାନେଲରେ ଆମେ ସବୁ କରିବା, ଆପଣମାନଙ୍କର ଯାହା ବି ଇଚ୍ଛା ବ୍ଲଗିଂ ଚ୍ୟାନେଲରେ ମୋତେ ଖାଲି କହିବେ ସେସବୁ ଜିନିଷ ହେବ। ସମସ୍ତେ ଚାହୁଁଥିଲେ କି ମୁଁ ତମକୁ କୁହେ କି ମୁଁ ଏଇ ଯେଉଁ ଘଣ୍ଟାଟା ଫାଷ୍ଟ ଟ୍ରାକ୍ ଘଣ୍ଟାଟା ମାନେ ଫାଷ୍ଟ କପିର ଫାଷ୍ଟ ଟ୍ରାକ୍ ଘଣ୍ଟାଟା ମୁଁ କେମିତି ଅର୍ଡ଼ର କରିଥିଲି, ତ ସିଧା ମିଶୋ ଖୋଲିବ, ବୁଝିପାରିଲ। ମିଶୋ ଏବେ ମୁଁ ନେଟ୍ ଅନ୍ କରିନି ତ ମିଶୋଟା ଖୋଲୁ ନାହିଁ, ମୁଁ ବି ମୂର୍ଖ ନେଟ୍ ନ ଅନ୍ କରି ତମକୁ ଗପି ବୋଲି କହିଲୁଣି। ଆମର ମିଶୋ ଖୋଲିଗଲା, ମିଶୋ ଖୋଲି ସାରିଲା ପରେ ତାର ଏଇ ଯେଉଁ କ୍ୟାଟେଗୋରିଜ୍କୁ ଯିବ ହେଲା, କ୍ୟାଟେଗୋରିଜ୍କୁ ଗଲା ପରେ ମେନ୍ସକୁ ଯିବ, ମେନ୍ସକୁ ଗଲା ପରେ ୱାଚେସ୍କୁ ଯିବ, ଏଇଠି ଯେଉଁ ୱାଚେସ୍ ଲେଖା ହେଇଛି ଯିବ। ଏ ମିଶୋଟା ଯେଉଁ କରିଛି ଯିଏ ବି କରିଛି ଗୋଟେ ନ୍ୟୁବ୍ କରିଛି, ତ ସେଥିପାଇଁ ଆଦେହରେ ବହେ ପକାରିବା ବଗ୍ ଅଛି, ବୁଝିପାରିଲ। ତମେ ଡାଇରେକ୍ଟ ଯଦି ମାରିବ ତମକୁ ମିଳିବନି, ତମେ ଯଦି ଷ୍ଟିମ୍ଲେସ୍ ମାରିବ ତାହେଲେ ମିଳିବ, ଷ୍ଟେନ୍ଲେସ୍ ମାରିଲେ ମିଳିବନି। ତ ଏଇଠି କେଉଁଠି ଗୋଟେ ମିଳିବ ହିଁ, ତମେ ତଳୁକୁ ଯିବ କେଉଁଠି ନା କେଉଁଠି ତ ତମକୁ ସେ ଘଣ୍ଟାଟା ମିଳିବ। ତମେ ଯଦି ଧଡ଼ିକିନା କହିବ ଅବିକା ମୁଁ ସାଙ୍ଗେ ସାଙ୍ଗେ ଖୋଜିବି ସାଙ୍ଗେ ସାଙ୍ଗେ ପାଇଯିବି, ସେମିତି କିଛି ହେବ। ଏଇଠି ଟିକେ ଖୋଜିବ, ଏଇ ଦେଖ ବାସ୍ ବାସ୍ ଏଇଠି ଆମକୁ ମିଳିଗଲା ଫାଷ୍ଟ ଟ୍ରାକ୍ ଘଣ୍ଟା 232 ଟଙ୍କା। ତମେ ଯଦି ଫାଷ୍ଟ ଅର୍ଡ଼ର କରିବ, ତମେ ଯଦି ଆଧିଏ ଲିଙ୍କ୍ କରିଦେବ, ରୁହ ମୁଁ ତମକୁ ଡିଟେଲ୍ସରେ ବୁଝେଇ ଦେଉଛି, ତମେ ଅବିକା ଆରାମସେ ବୁଝିଯିବ। ତ ଏଇଠି ଦେଖ ଭଲକିନା ଆଗେ ଦେଖିଦେବ, ତମର ଯଦି ଟିକେ ବି ଡାଉଟ୍ ହେଉଛି ଏଇ ଦେଖ ଭଲକିନା ଦେଖିବ, ତାପରେ ମଗେଇବ। କାରଣ ଆକୁ 1000 ଲୋକ ମଗେଇଛନ୍ତି, ମାତ୍ର 258 ଟଙ୍କାରେ ତମକୁ ମିଳିବ ଫାଷ୍ଟ ଟ୍ରାକ୍ ୱାଚ୍। ତାପରେ 100 ଡିସ୍କାଉଣ୍ଟ ପରେ ତମକୁ ମାତ୍ର 180 ମିଳିଯିବ ଫାଷ୍ଟ ଟ୍ରାକ୍ ୱାଚ୍। ତ ତମେ ଦେଖିପାରୁଥିବ ମାନେ ବହୁତ ହି ସୁନ୍ଦର, ଅଲଗା ଅଲଗା ଡିଜାଇନ୍ ବି ଅଛି, ତମେ ସାଇଡ଼୍ରେ ଡିଜାଇନ୍ ଚୁଜ୍ କରିପାରିବ ଆଉ। ତ ମୁଁ ସମୟ ହେଇଛି ଆମର 5, ତମେମାନେ ଦେଖିପାରୁଥିବ ଅବିକା କ'ଣ ଗୋଟେ ଇଚ୍ଛା ହେଲା, ରାଣ୍ଡମ୍ ଇଚ୍ଛା କି ଗୋଟେ ଯାଇ ଦେଖିବା ଆମ ଷ୍ଟାଡିୟମରେ କ'ଣ ଗୋଟେ ଭଲ ଆଇଟମ୍ ଅଛି, କି କେଉଁଠି ବି ହଉ ମାନେ ଗୋଟେ ଭଲ ଆଇଟମ୍, ମାନେ ରାଣ୍ଡମ୍ ଆଇଡ଼ିଆ ତ ଗୋଟେ ଆଇଲା, ମାନେ ବସିଥିଲି ମୁଁ ଜଷ୍ଟ ଭାବିଲି କି ନାଇଁ କେଉଁଠି ଗୋଟେ ଯାଉ ଦେଖିବା ଗୋଟେ କ'ଣ ଅଛି, ମାନେ ଗୋଟେ ଭଲ ଆଇଟମ୍ କିଛି ଗୋଟେ ଦେଖିବା, ମୋତେ ବି ଟିକେ ଖାଇବାକୁ ଇଚ୍ଛା ହେଲାନି, ସବୁବେଳେ ସେ ସେମ୍ ଜିନିଷ ଖାଇକି ବୋର୍ ହେଇଗଲାନି, ତ ଚାଲ ଯିବା ଦେଖିବା କିଛି ଗୋଟେ ରାଣ୍ଡମ୍ ଜାଗା ପିକ୍ କରିବା ଆଉ ଦେଖିବା ସେଟା ଟେଷ୍ଟ କେମିତିଆ କ'ଣ ଲାଗୁଛି। ଯେହେତୁ ଏବେ ଗୋଟେ ଆମର ରାଣ୍ଡମ୍ଲି ମୁଁ ଯାଉଛି ଗୋଟେ କ'ଣ ଖାଇବାକୁ, ତ ମୁଁ ଭାବୁଛି ଗୋଟେ ରାଣ୍ଡମ୍ ଗାଡ଼ି କ'ଣ ଗୋଟେ ନେଇଯିବି, ଏଇ 3 ହେଉଛନ୍ତି ଆମ ଗାଡ଼ି, ତ ମୁଁ ଭାବୁଛି ଆଜି ମୁଁ ହାୟାଭୁସାଟା ନେଇକି ଯିବା। ଆଉ ମୋ ହାୟାଭୁସାର ସ୍ପେଶାଲିଟି ହେଉଛି ତମେ ଅରିଜିନାଲ ହାୟାଭୁସା ଆଣିଲେ ବି ତମେ କିଏ ଆର ସରି ହେବ ମୁଁ ଦେଖିବି,
70 75 ଦେଖେଇବ, ତମେ ହାୟାବୁସା 10 ଦେଖେଇବ, ବୁଝିପାରୁଛ? ତ ଆର କିଛି ମେରି ୟାର ତ କହି କମ୍ପିଟିସନ୍ ନାହିଁ, ବୁଝିପାରୁଛ ତ? ଏଇ ହେଉଛି କଥା, ତମ ହାୟାବୁସା ଧରିକି ମୁଁ ଆଜି ଚାଲି ହାୟାବୁସାଟା, ଏଇଟା ମାନେ ସ୍ପେସିଆଲ ଅକେଜନ୍ରେ ସବୁ ବାହାରେ, ବୁଝିପାରିଲ? ମାନେ ଯେତେବେଳେ ମୋର ଏସବୁ ଗାଡ଼ି ଚଲେଇ ଚଲେଇ ମୁଡ୍ ନଥିବ, ମାନେ ବୁଲେଟ୍ ଚଲେଇବାକୁ କି ସ୍କୁଟି ଚଲେଇବାକୁ କି ବାଇକ୍ ମାନେ କାର୍ ଚଲେଇବାକୁ, ତ ସେତେବେଳେ ମାନେ ସ୍ପେସିଫିକ୍ ଅକେଜନ୍ରେ ମୋ ହାୟାବୁସା ବାହାରି ଆସି ପହଞ୍ଚି ତ ଗଲୁ ଆମେ ଷ୍ଟାଡ଼ିୟମ୍ରେ, କିନ୍ତୁ କରିବୁ କ'ଣ? କିଛି ଠିକ୍ ଠିକଣା ନାହିଁ, ଷ୍ଟାଡ଼ିୟମ୍ରେ ଆମେ ପହଞ୍ଚିସାରିଲୁ, ଏଇ ଯେଉଁ ହଜାରେ ଦୋକାନ ଏଠି ଅଛି ପୁରା ଲମ୍ବା ଲାଇନ୍ ସେପଟକୁ ଏପଟକୁ, ତ ସେଇଠୁ କେଉଁଠୁ ଗୋଟାକୁ ଚୁଜ୍ କରାହେବ, ରାଣ୍ଡମ୍ଲି ଗୋଟେ ଚୁଜ୍ କରାହେବ, ଦେଖିବା କେଉଁଠିକି ଯାଇହେବ, ଆମର ଡିସାଇଡ଼୍ ହେଇପାରୁନି ଆମେ କ'ଣ ଖାଇବୁ, ତ କ'ଣ କହୁଛୁ କହିଲୁ ରାହୁଲ କ'ଣ ଖାଇବା? ମାନେ ସେମିତି କ'ଣ କହିବ, କ'ଣ ଖାଇବା? ମାନେ ହଜାରେ ଆଇଟମ୍ ଅଛି, ମାନେ ଟିକେ ଆଇଟମ୍ ଟିକେ କମ୍ ଥିଲେ ଆମେ ଟିକେ କ'ଣ ଭାବିବା? ବସିଥିଲି ଆମ ପ୍ରୀତି ଭାଇଙ୍କ ପାଇଁ ଅପେକ୍ଷା କରିକି, ତ ଆମ ପ୍ରୀତି ଭାଇ ଫାଇନାଲି ଆସିଗଲେ। ନମସ୍କାର ନମସ୍କାର ଭାଇ ବନ୍ଧୁ ମାନେ, ତ ଆମର ପ୍ରୀତି ଭାଇଙ୍କ ବିଷୟରେ ମୁଁ ଯଦି କହିବି, ସିଏ ହେଉଛନ୍ତି ଆମର ମାନେ ଫଟୋଗ୍ରାଫର ମେନ୍ ହେଉଛନ୍ତି, ସିଏ ଫଟୋଗ୍ରାଫର କିନ୍ତୁ ଟିକେ ଫୁଡ଼ ଫଟୋଗ୍ରାଫର ଆଉ, ମାନେ ଅବିକା ଟିକେ ଖାଇବା ପତ୍ର ଉପରେ ଟିକେ ଗୋଗା କରୁଛନ୍ତି, ତ ତାଙ୍କ ପେଜ୍ଟା ହେଉଛି ପ୍ରୀତିରାଜ ଫଟୋଗ୍ରାଫି, ତ ଏ ହେଉଛି କଥା, ଟିକେ ଖଟି ଖଟିପିଟି କରିବାକୁ ଆମେ ଟିକେ ଆସିଛୁ ଆଉ। ନା ଭାଇ କ'ଣ କହୁଛ ଆଉ କୁହ, ନୂଆ କଥା କ'ଣ ଟିକେ କରିବା ଆଉ, ତ ଟିକେ ଖଟିଫଟି ଟିକେ ଛୋଟ ମୋଟ ଗୋଟେ ଖଟି ହେବ, ତାପରେ ଟିକେ କ'ଣ ଟିକେ ଗୋଟେ ଖେପେ ହେବ, ଏ ହେଉଛି କଥା ଆଉ। ତ ଭାଇ ଆମର ଏବେ ଜିମ୍ ଫିମ୍ ବି ଗଲେଣି, ମାନେ ମୁଁ ତାଙ୍କଠୁ ଇନ୍ସପାୟର ହେଉଛି, ମୁଁ କହିଲି ତମେ 20 କିଲୋ କମିଯାଅ, ତାପରେ ମୁଁ ଜଏନ୍ ମାରିବି ଆଉ, ତ ଏଇ ହେଉଛି କଥା ଆଉ। ତ ଭାଇର ମୋର ମିଶିକି ଯିବୁ, ତ ଏଇ ହେଉଛି କଥା, ଟିକେ ସବସ୍କ୍ରାଇବ୍ କରିଦିଅ, ଜଲ୍ଦି ଜଲ୍ଦି ଦେଖା ହେବ ଆଉ। ଆମେ କ'ଣ ଖାଉଛୁ ମୁଁ ଦେଖେଇବି, ରାଣ୍ଡମ୍ଲି ଗୋଟେ ଚୁଜ୍ କରିବା କ'ଣ ଖାଇବା, ଏଇପଟରେ ହିଁ ଭରା ଆଇଟମ୍ ଅଛି, କିନ୍ତୁ ଆମେ କ'ଣ ଖାଇବୁ କ'ଣ ଖାଇବୁ ଏପଟେ ଯାଇ ଭାବୁଛୁ, କିଛି ଗୋଟେ ଭଲ ଜିନିଷ ଯଦି ଆଖିକୁ ଦେଖାଯାଆନ୍ତେ ଖାଆନ୍ତେ, କ'ଣ ଖାଇବା କହିଲୁ? କ'ଣ ଖାଇବା ମୁଁ କିଛି ବୁଝିପାରୁନି, ଏଠି ଗୁଟୁକା ନୂଆ ଜିନିଷ ଟ୍ରାଏ କଲେ ହେବ, ସେଇଟା ଆମେ କେବେ ଟ୍ରାଏ କରିନେ, ତ ଏଇ ହେଉଛି କଥା। ଆମେ ଏବେ ଚାଲି ଚାଲି ଯାଉଛୁ, ଏଠି ଆମକୁ କିଛି ମିଳୁନାହିଁ, ଏଇଠି କ'ଣ ଗୋଟେ ରଙ୍ଗୀନ ରଙ୍ଗୀନ କରିକି କ'ଣ ନାଲିଆ ନାଲିଆ ଲାଇଟ୍ ଦେଖାଯାଉଛି, କିନ୍ତୁ ତା ଭିତରେ କେବଳ କୋଲ୍ଡ ଡ୍ରିଙ୍କ୍ସ ହିଁ ଥୁଆ ହେଇଛି, ତ ତାକୁ ବି ଖାଇହେବନି, ତ ଅବେ କିଛି ତ ଗୋଟେ ଖାଇବା, କିଛି ତ ଅବେ କିଛି ତ ଗୋଟେ ଖାଇବା। ର ଗୀତ ବାଜୁଛି, ମୁଁ ଭିଡ଼ିଓଟା ବନ୍ଦ କରିଦେଉଛି, କପିରାଇଟ୍ ପଡ଼ିଯିବ। ଖାଇବା ସନ୍ଧାନରେ ବାହାରିଲେ ଦୁଇ ଯୁବ, କିନ୍ତୁ ଖାଇବା ମିଳିଲା ନା, ବୁଲି ବୁଲି ଗୋଡ଼ ହାତ ଛେଲି ହେଇଗଲା, କିନ୍ତୁ ଖାଇବା ମିଳିଲା ନା, ଚାରିଆଡ଼େ ବୁଲି ବୁଲି ପଇସା ଦେଖି ଆମେ ଆଇଲୁ, କିନ୍ତୁ ଖାଇବା ମିଳିଲା ନାହିଁ, ଆହୁରି ବୁଲିବୁ ବୋଲି ଆମେ ଭାବି ରଖିଛୁ, କିନ୍ତୁ ଖାଇବା ମିଳିବ କି ନାହିଁ ଜଣା ନାହିଁ। ଆମେ ଅଧଘଣ୍ଟା ଆମେ ଖୋଜୁଛୁ, ଆମକୁ ମିଳୁ ହିଁ ନାହିଁ, ଆମେ ଗୋଟେ ଖୋଜୁ କ'ଣ କ'ଣ ଗୋଟେ ଭଲ ଜିନିଷ ଖାଇବୁ, କାହିଁ ମାନେ ଲାଷ୍ଟକୁ ମୋତେ ଲାଗୁଛି ନେମ୍ବୁ ପାଣି ପିଇକି ଯିବାକୁ ପଡ଼ିବ। ମାମୁଁ ଆମର ଆସିଗଲେଣି, ମାମୁଁ ସେଇଠି ଠିଆ ହେଇଛନ୍ତି, ଦେଖିପାରୁଥିବ ଏ ଯେଉଁ ଧଳା କାର ପଛଟାରେ, ମାନେ ସିଏ ଆକ୍ଚୁଆଲି ହେଉଛନ୍ତି ସମସ୍ତଙ୍କର ମାମୁଁ, କିନ୍ତୁ କିଛିଟା ପର୍ଟିକୁଲାର ଲୋକ ଅଛନ୍ତି ଯାହାର ସିଏ ଆକ୍ଚୁଆଲ ମାମୁଁ, ମାନେ ତାଙ୍କ ଭଉଣୀମାନଙ୍କର ପୁଅମାନଙ୍କର ହିଁ ସେମାନେ ମାମୁଁ ହେଇପାରିବେ ନା, କିନ୍ତୁ ଗ୍ଲୋବାଲି ଆମେ ତାଙ୍କୁ ଆମ ସମସ୍ତଙ୍କର ମାମୁଁ ହିସାବରେ ଭାବିଛୁ, ତ ଯେହେତୁ ମାମୁଁ ଆସିଗଲେଣି, ତ ମାମୁଁ ମୋତେ ରେସ୍ପେକ୍ଟ ଦେଇକି ମୋତେ ପଳେଇବେ, ବୁଝିପାରିଲ? କାରଣ ମାମୁଁ ବାଡ଼େଇବେ, ପୁଣି ମାମୁଁ ଦେଖିଲେ ବାଟରେ ଏ କ'ଣ ଖଟି କରୁଛୁ କହିଛନ୍ତି, ଦୁଇ ଚାରିଟା ପକେଇଲେ କି ବାଇ ଚାନ୍ସ ମାମୁଁ ଯଦି ମୋ ଗାଡ଼ିର ଫଟୋଟା ଉଠେଇଦେଲେ ଅସୁବିଧା ହେବ, ତ ମାମୁଁ ଆଇଲେଣି ଆମେ ପଳେଇବା। ମୁଁ ଏୟାର ବ୍ୟାକ୍ ଅନାବର ହାୟାବୁସା, ହାୟାବୁସା 700 900 2020 2022, ତ ଆମେ ଅବିକା ଯାଉଛୁ, କେଉଁଠି କ'ଣ ଖାଇବୁ କିଛି ଠିକ୍ ଠିକଣା ନାହିଁ, ଖୋଜି ଖୋଜି ବେହାଲ ହେଇଗଲୁ, ଆଗରେ ଦେଖିବା ଯଦି କିଛି ମିଳିଲା ତାହେଲେ ଦେଖିବା ଆଉ। ବୁଲି ବୁଲି ଷ୍ଟାଡ଼ିୟମ୍ରୁ ଏଠି ଅବିକା ଆସିଛୁ ରାଣୀହାଟ, ଯେଉଁ ରାଣୀହାଟରେ ଗୋଟେ ଖାଉ ଗଳି ଅଛି, ମାନେ ଖାଉ ଗଳି ତ ନୁହଁ, ଖାଉ ଗାଲି, ମାନେ ତମେ ଏଠି ଗାଡ଼ି ଥିବ ଯିଏ ନେଇ ସେ ସୁଧିବ, ବୁଝିପାରିଲ? ତ ସେଇ ଜାଗାରେ ଆମେ ଅଛୁ, ଦେଖିବା ଏଇଠି କ'ଣ ଆଉ ଅଲଗା ଆଇଟମ୍ ଅଛି, ଯଦି କିଛି ଅଲଗା ଆଇଟମ୍ ଥିବ ଏଠି ଦେଖିବା କ'ଣ ଗୋଟେ ଖିଆପିଆ କରିବା ଆଉ। ମାନେ ଆଜି ମୋତେ କାହିଁ ଲାଗୁନି ଆମକୁ କିଛି ଖାଇବାକୁ ମିଳିବ ନା, କ'ଣ ମିଳିବ? ହଁ ମୋତେ ବି କାହିଁ ଲାଗୁନି, ଦେଖିବା ବାଇ ଚାନ୍ସ ଯଦି କିଛି ଥିବ। ଟୋଟାଲ ବୁଲିଲା ପରେ ବି ମୋତେ କିଛି ମିଳିଲା ନାହିଁ, ବୁଝିପାରିଲ? ଏଇଠି ଗୋଟେ କ'ଣ ଫାଷ୍ଟଫୁଡ଼୍ ଲେଖା ହେଇଛି ସେଇ ଆମର ଇଏ ସାଇଡ଼୍ରେ, କ'ଣ ସେଇଟା ଆମର ରାଣୀହାଟ ଇଏ ସାଇଡ଼୍ରେ ହେଲା, ସେ ଟୋକାଟାର ମୁହଁ ଦେଖି ମୋତେ ଜମା ବି ଭଲ ଲାଗୁନାହିଁ, ଦେଖିବା ଯଦି କ'ଣ ଦେଉଥିବ, କ'ଣ ତ ଗୋଟେ ଖାଇବା, ପୁଣି ମାନେ କିଛି ତ ଗୋଟେ ଖାଇବାକୁ ପଡ଼ିବ, ନହେଲେ ବିବେକ ବାଧା ଦେବ, ବୁଝିପାରୁଛ? ଏତେ ବାଟ ଆଇଛି ମାନେ କିଛି ତ ଗୋଟେ ଯାହା ବି ହଉ ଖାଇବା, ମୁଁ ଦେଖେ ସେ କ'ଣ ଦେଉଛି, କ'ଣ ଗୋଟେ ମଗେଇକି ଖାଇବା, କିଛି ତ ଗୋଟେ ଖାଇବା, ନହେଲେ ବିବେକ ବାଧା ଦେବ, ସତରେ କହୁଛି ବିବେକ ବାଧା ଦେବ। ଆସିଯାଇଛି ମାନେ ଚିକେନ୍ ପିସ୍ ଗୁଡ଼ା ଦେଖିକି ମୋ ମନ ଖୁସି ହେଇଯାଇଛି କି 40 ଟଙ୍କାରେ, ମାନେ କିଛି ଅସୁବିଧା ନାହିଁ, ମୁଁ ଟେଷ୍ଟ କରିକି କହୁଛି, ମାନେ ମୋତେ କାହିଁ ଜମା ବି ଲାଗୁନି ଭଲ ଲାଗୁଥିବ, କିନ୍ତୁ ଦେଖିବା। ଏଇଟା ହେଉଛି ବେଷ୍ଟ ରୋଲ୍ ଇନ୍ କଟକ ବୋଲି ଆମେ କେବେ ବି କହିପାରିବାନି, ଖାଲି ଦେଖିବା କ'ଣ ଏମିତି ଆଉ।
ବେଷ୍ଟ ରୋଲ୍ ଇନ୍ କଟକ ବୋଲି ଆମେ କେବେ ବି କହିପାରିବାନି। ତ ଦେଖିବା କେମିତି ଲାଗୁଛି। ରୋଲ୍ଟା ଏତେ ଭଲ ଲାଗିଲା ଯେ ମୁଁ ଅଧା ରୋଲ୍ ଏଇଠି ଅଛି, ଏଇ ଖାଇଦେବ ଆଉ, ଏଇ ଖାଇଦେବ। ରୋଲ୍ଟା ଆକୁ ବଢ଼ିଆ ଲାଗିଲା, କିନ୍ତୁ ମୋତେ ତ ଯାହା ଲାଗିଲା ମୁଁ ଘରକୁ ଗଲେ କହିବି, ଏଠି କିଛି କହିପାରିବିନି। ରୋଲ୍ଟା ଲିଟରାଲି ଏତେ ଭଲ ଲାଗିଲା, ସବୁ ରୋଲ୍ ସେ ଯେଉଁ କୁକୁରଟା ନଥିଲା ସେଇ ଖାଇଲା, ତ ସେଥିପାଇଁ ଲାଷ୍ଟକୁ ଆଉ କିଛି ଚାରା ନାହିଁ। 10 ଟଙ୍କିଆ କୋନ୍, ତ ଯେହେତୁ ମାନେ ସେଇଟା ପୁରା ୱେଷ୍ଟ ହେଇଗଲା 40 ଟଙ୍କା, ତ 10 ଟଙ୍କା କୋନ୍ ଖାଇକି ଦୁଇଟା ମନଶାନ୍ତି କରିବା କଥା। ତତେ କେମିତି ଲାଗିଲା? ଏତେ ଭିଲନ୍ କେନ୍ଦି ହୁନ୍ଦି ସି ମୋତେ ଯାଇ ପୁରା ରାହା ଦେଖାଇଦେଲା, ଗୋଟାଏ ରୋଲ୍ ଖାଇକି ମୁଁ ଚାନ୍ଦ ଯାଇ ପୁରା ରାହା ଦେଖିଦେଲି। ମୁଁ ପୁରା ଖୁସି ହେଇଗଲା ବୁଝିଲ, ସେଇ ଖୁସିରେ ମୁଁ ଆଇସ୍କ୍ରିମ୍ ଖାଇ ଘରକୁ ପଳେଇଲି। ବାକି କଥା ମୁଁ ଘରେ କଥା ହେଉଛି, ଏଠି ଆଉ କିଛି କହିପାରିବିନି। ସମୟ ହେଉଛି 9:00, ମୁଁ ଘରେ ଆସି ଆରାମସେ ପହଞ୍ଚିଗଲି। ମାନେ ସେ ରୋଲ୍ ବିଷୟରେ ମୁଁ ତୁମକୁ କ'ଣ କହିବି, ମାନେ ପ୍ରଥମେ ଯେତେବେଳେ ଦେଖିଲି କି 40 ଟଙ୍କାରେ ବହୁତ ସାରା ଚିକେନ୍ ଦେଉଛି, ତ ମୁଁ ଭାବିଲି ରୋଲ୍ଟା ପୁରା ଗୋଟେ A1 ରୋଲ୍ ଲାଗୁଥିବ, କିନ୍ତୁ ତାପରେ ମାନେ ଖାଇଲା ପରେ ଯଦି ମାଇନସ୍ରେ କିଛି ରେଟିଂ ଥାଏ ତ ମାନେ ମୁଁ ସେଟା ବି ଦେବି ନାହିଁ, ମାନେ ମାଇନସ୍ରେ ବି କିଛି ରେଟିଂ ଦେବାର ନାହିଁ। କାରଣ ଏତେ ବେକାର, ମାନେ ମୁଁ ଗୋଟେ ଥର ବାଟରେ ପୁରେଇଛି, ତାପରେ ମୁଁ ସେ ସବୁ କୁକୁରକୁ ଦେଲି, କାରଣ ମାନେ ଆଇଁଷିଣିଆ ଗନ୍ଧ ମାନେ ପୁରା ମାନେ ଥାର୍ଡ଼ ଗ୍ରେଡ଼୍, ମାନେ ତା'ଠାରୁ ଆଉ ଖରାପ କେଉଁଠି ନାହିଁ। ମୋତେ ସେମିତି ଲାଗିଲା, ତୁମକୁ ଯଦି ଭଲ ଲାଗିବ ଭାଇ ମୁଁ ଜାଣିନାହିଁ। ରାହୁଲ ଖାଇଲା ଅଧା ଅଧି, ସିଏ ବି ଖାଇଲା, କିନ୍ତୁ ମୁଁ ଟୋଟାଲ୍ ଖାଇ ହିଁ ପାଇଲିନି, ମାନେ ପୁରା ୱର୍ଷ୍ଟ ଏକ୍ସପିରିଏନ୍ସ, ପୁରା ୱର୍ଷ୍ଟ। ତ ମାନେ ଆଜି ରାତି ସାରା ପୁରା ବୁଲି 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 ଲାଷ୍ଟକୁ ଯେଉଁଠି ଖାଇଲୁ ସିଏ ବି ୱର୍ଷ୍ଟ। ତ ଏବେ ଯାଉଛି ମୁଁ ଦେଖେ ଘରେ କ'ଣ ହେଇଛି, ମୁଁ ଭାବିଥିଲି ସେଠି ପୁରା ରୋଲ୍ ନାଦି ଦେଇ ଆସିବି ତ ଘରେ କିଛି ଖାଇବିନି, ତ ମୁଁ ଯାଇ ଦେଖେ ଘରେ କ'ଣ ହେଇଛି, ଖାଇବାକୁ ପଡ଼ିବ। ତ ତୁମେ ଟିକିଏ ସବସ୍କ୍ରାଇବ୍ କରିଦିଅ, ମନଟା ତ ଦୁଃଖ ହେଇଗଲା, 40 ଟଙ୍କା ନଷ୍ଟ, କିନ୍ତୁ 10 ଟଙ୍କାରେ ଗୋଟେ ଆଇସ୍କ୍ରିମ୍ ଖାଇ ମନ ଖୁସି। ବଢ଼ିଆ ସେ ଫ୍ରେଶ୍ ହେଇକି ଆସିଗଲି। ତ ଏବେ କଥା ହେଉଛି, ହଁ ସେ ଘଣ୍ଟାଟା ବିଷୟରେ ଯେଉଁ ତୁମକୁ ଲାଷ୍ଟରେ କହିଥିଲି, ମାନେ ମଝିରେ ଯେଉଁ ସେ ଫାଷ୍ଟ୍ରାକ୍ ୱାଚ୍ ବିଷୟରେ ତୁମକୁ କହିଥିଲି, ତ ତୁମେ ସେଇଟା କ'ଣ କରିବ ନା, ମିଶୋରୁ ଯେତେବେଳେ ତୁମେ ମଗଉଛ ଫାଷ୍ଟ ଅର୍ଡ଼ର୍ରେ ତୁମକୁ 100 ଟଙ୍କା ଅଫ୍ ମିଳିବ। ମିଶୋରେ ଯଦି ତୁମେ ଫାଷ୍ଟ ଅର୍ଡ଼ର୍ କରୁଛ ତାହେଲେ ତୁମକୁ 100 ଟଙ୍କା ଅଫ୍ ମିଳିବ। ତ ତୁମେ ଗୋଟେ କାମ କରିବ, ଯେବେ ବି ମିଶୋରୁ ଯାହା ବି ଅର୍ଡ଼ର୍ କରୁଛ ଅଲଗା ଅଲଗା ନମ୍ବର୍ରୁ କରିବ, ଅଲଗା ଅଲଗା ନମ୍ବର୍ରୁ ଅର୍ଡ଼ର୍ କରିବ, କିନ୍ତୁ ଗୋଟିଏ ମାନେ ଧର ମୁଁ ମୋର ଗୋଟେ ପର୍ସନାଲ୍ ନମ୍ବର୍ ଅଛି, ମୁଁ ଗୋଟେ କେଉଁ ଅଲଗା ନମ୍ବର୍ରେ ମିଶୋ ଲଗ୍ଇନ୍ କଲି ହେଲା, କିନ୍ତୁ ମୁଁ ଯେତେବେଳେ ଅର୍ଡ଼ର୍ କରିବି ମାନେ ମୋର ଯେତେବେଳେ ଆଡ୍ରେସ୍ଟା ଦେବି ମୋ ପର୍ସନାଲ୍ ନମ୍ବର୍ରେ ଦେଇଦେବି, ତ ସିଏ ମୋ ପର୍ସନାଲ୍ ନମ୍ବର୍ରେ ହିଁ ଆଣିକି ଦେଇଦେବ। ତ ଏଇ ଜିନିଷଟା ଯାହା ହେଲେ ବି କରିବ ମନେ କରିକି, ଆଉ ମିଶୋରୁ ଆରାମସେ ତୁମେ ଯାହା ବି ମଗେଇବ ଫାଷ୍ଟ ଅର୍ଡ଼ର୍ ତୁମେ ଯାହା ବି କରିବ ତୁମର 100 ଟଙ୍କା ଅଫ୍ ମିଳିଯିବ। ତ ଏ ହେଉଛି କଥା, ଯାଉଛି ମୁଁ ଦେଖି ମୋର କ'ଣ ଖାଇବା ପିଇବା ହେଲାଣି ନ ହେଲାଣି, ତୁମକୁ ତ ମୁଁ ପୁରା ଡିଟେଲ୍ସ ବୁଝେଇ ଦେଇଛି ମର୍ଜି ଭିଡ଼ିଓରେ, ତ କ'ଣ କେମିତି ଆଣିବ କ'ଣ କେମିତି ଅର୍ଡ଼ର୍ କରିବ। ତ ଏଇ ହେଉଛି କଥା, ତ ମୁଁ ଯାଇ ଦେଖେ ଆମର କ'ଣ ଖାଇବାକୁ ହେଇଛି, ଖାଇଦେବା, ଖାଇଦେଇକି ବ୍ଲଗ୍ଟା ଏତିକିରେ ଏଣ୍ଡ କରିଦେବା। ଆଉ ଗୋଟେ ଆଉଥରେ ବି କହୁଛି, ଗୋଟେ ବଢ଼ିଆ ଘୋଘା ଭିଡ଼ିଓ ହେଉଛି ଏଇ ରବିବାର ମାନେ କାଲି, କାଲି ପୁରା ଗୋଟେ ଘୋଘା ଭିଡ଼ିଓ ହେଉଛି, ତାକୁ ଦେଖିବାକୁ ଜମା ବି ଭୁଲିବନି। ରୋଲ୍ ଖାଇ ଆସିଲା ପରେ ଆମେ ଦେଖେ କ'ଣ ହେଇଛି, ତ ଏଇଟା ଗୋଟେ କ'ଣ ୟୁନିକ୍ ଆଇଟମ୍, ଏଇଟା ହେଉଛି କ'ଣ କହିଲ, ମାଛ ଆଳୁ ଘୋଡ଼ା। ତ ମାଛ ଆଦରେ ମାଛ ବି ପଡ଼ିଛି, ଏଇଟା ଗୋଟେ ଆଳୁ ସିଝା ବଗେରା ଭଳିଆ ବି ହେଇଛି, ତ କ'ଣ ଟିକେ ମସଲା ଫସଲା ପଡ଼ି ମାଛ ଆଳୁ ଘୋଡ଼ା ଆମର ହେଇଛି ଗୋଟେ ୟୁନିକ୍ ଆଇଟମ୍। ତା ସହିତ ରୁଟିଟା ସେପଟେ ବାପା ଖାଉଛନ୍ତି, ତ ଏଇ ହେଉଛି କଥା। ଏ କ୍ଷୀରଟା ଆମର କେବଳ ବ୍ଲାକି ପାଇଁ ହେଉଛି, ବ୍ଲାକିର ଏଗୁଡ଼ା ସବୁ, ତ ଏଇ ହେଉଛି କଥା। ମୁଁ ଖାଇଦେଇକି ଏତିକିରେ ରାପ୍ ଅପ୍ କରିଦେବା, ତ ଜଲ୍ଦି ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅ।